ଜୟ ଜଗନ୍ନାଥ। ମୋ ନାଁ ଅରୁଣ କୁମାର ଭଞ୍ଜ। ମୁଁ ଏ ଅଞ୍ଚଳରୁ ଆଜ୍ଞା। ଦେଖନ୍ତୁ, ଆମେ ତ ପିଲାବେଳୁ ଦେଖି ଆସୁଛୁ। ତଥାପି ବି ଆମେ ଯେତିକି ଶୁଣିଛି, ପାଖାପାଖି 70 ବର୍ଷର ସର୍ବପୁରାତନ ଅନୁଷ୍ଠାନ। ଏ ଅଞ୍ଚଳର ଆମ ଆଖପାଖ ଅଞ୍ଚଳରେ ବହୁତ ଦୂର ଦୂରାନ୍ତରୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି। ଆମେ ତ ଆଜ୍ଞା, ଆମର ରଥଯାତ୍ରା ପୂର୍ବରୁ ଯୁବକ ଭାଇମାନେ ଏଠି ତତ୍ପର ହୋଇ ଉଠନ୍ତି। ବିଶେଷ କରି ଆମର ଯେଉଁ ଅନୁଷ୍ଠାନ କେମିତି କ'ଣ ଚାଲିବ, ଗୁଣ୍ଡିଚା ଠାରୁ ବାହୁଡ଼ା ପର୍ଯ୍ୟନ୍ତ ଏଠି ସକାଳୁ ସନ୍ଧ୍ୟା ଏଠି ହରିହାଟ ରହେ। ପୁରା ସମୟ ଅନ୍ନଛତ୍ର ଲାଗି ରହେ, ଲୋକମାନଙ୍କର ଭିଡ଼ ଲାଗେ। ବିଶେଷ କରି ଆଖପାଖ ଅଞ୍ଚଳର ପ୍ରତ୍ୟେକ ବ୍ୟକ୍ତିଙ୍କ ମନ ଭିତରେ, ବିଶ୍ୱାସ କରିବେ, ବାହୁଡ଼ା ପରଠାରୁ ସମସ୍ତେ ଅପେକ୍ଷା କରିଥାନ୍ତି, ପୁଣି ବର୍ଷେ ଆସିବ ରଥଯାତ୍ରା, ଆମେ ସେଇ ରଥ ଦଉଡ଼ି ଟାଣିବୁ ଆଉ ପ୍ରଭୁଙ୍କର ଦର୍ଶନ କରିବୁ। ଆମେ ଆଖିରେ ଲୁହ ଥାଏ। ଆପଣ ଦେଖିଲେ ବିଶ୍ୱାସ କରିପାରିବେନି, ଏ ଯେଉଁ ବାତାବରଣ ଥାଏ, ଏମିତି ଠାକୁରଙ୍କୁ ଦର୍ଶନ କରିବା ଲୋକ ଅପେକ୍ଷା କରିଥାନ୍ତି। ଆଉ ସେ ଏଠି ହିନ୍ଦୁ, ମୁସଲମାନ, ବିଶେଷ କରି ଆଖପାଖ ମା ମାଉସୀମାନେ ପ୍ରବଳ ଭିଡ଼ ଲାଗି ରହିଥାନ୍ତି। ଆମର ଇଏ ଜଗନ୍ନାଥ ମନ୍ଦିର ଏଠୁ ପାଖାପାଖି 1.5 କିଲୋମିଟର ହେବ। ଆମର ନୃସିଂହନାଥ ମନ୍ଦିର ନିକଟରେ, ଯେମିତି କୁହାଯାଏ ହରିହର ମିଳନସ୍ଥଳୀ, ବାଲୁଙ୍କେଶ୍ୱର ମହାଦେବଙ୍କ ପ୍ରାଙ୍ଗଣ, ଯେଉଁ ସର୍ବପୁରାତନ ଆମର ବାଲିପଡ଼ିଆ ମେଲଣ ପଡ଼ିଆରେ, ସେଠି ଆମର ମାଉସୀ ଘର। ସେଠିକି ଠାକୁର ଯାଆନ୍ତି। ସେଠି 9 ଦିନ ମାଉସୀ ଘର ରହିବା ପରେ ପୁଣି ଫେରି ଆସନ୍ତି। ଆଜ୍ଞା, ସେ କଥା କହିଲେ ତ ଆମେ ଭାବବିହ୍ୱଳ ହୋଇପଡ଼ୁଛୁ। ଯେମିତି କୁହାଯାଏ, ଗୋଟେ ଛୋଟିଆ ଘରଟିଏ କରିବା ମାନେ କାଠିକର ପାଠ ହୁଏ। ଆଜି ଏତେ ବଡ଼ ଯେଉଁ ମନ୍ଦିର ସମ୍ଭବ ହେଇନି, ମୁଁ କହିବି ସେଥିପାଇଁ ପ୍ରଭୁଙ୍କର କୃପା। ପ୍ରଭୁଙ୍କର କୃପା ସହିତ ଏ ଅଞ୍ଚଳବାସୀଙ୍କୁ ମୁଁ ଧନ୍ୟବାଦ ଦେବି। କାହିଁ ନା କାହିଁ ଯେଉଁ ଲୋକମାନେ ଆଜି ଗୁରୁଜନମାନେ ଦୁନିଆରେ ନାହାନ୍ତି, ସମସ୍ତଙ୍କ ମନ ଭିତରେ ଗୋଟେ ଆକାଂକ୍ଷା ଥିଲା, ପ୍ରଭୁ ବସିବେ, ବଡ଼ ଦେଉଳ ହେବ। ଆଉ ବିଶେଷ କରି ପ୍ରତ୍ୟେକ ଗ୍ରାମବାସୀ ଏବଂ ଯୁବ ଭାଇଙ୍କୁ ଧନ୍ୟବାଦ ଦେବି। ତା ସହିତ ଆମ ଅଞ୍ଚଳର ପ୍ରକାଶ ମହାନ୍ତି, ତାଙ୍କର ବି ବିଶେଷ ଯୋଗଦାନ। ଠାକୁରଙ୍କର ରାଜା ଯିଏ, ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ରନାଥ ମହାନ୍ତି ଛେରା ପହଁରା କରନ୍ତି। ଆଉ ଏଥି ତ ଏ ଜିନିଷ ତ ଜଣଙ୍କ ଦ୍ୱାରା ହେବନି, କିନ୍ତୁ ସମସ୍ତଙ୍କ ସହଯୋଗରେ ଏ ମନ୍ଦିରଟି ଚାଲିଛି। ଆମେ ଆଶା କରୁଛୁ, ପ୍ରଭୁଙ୍କ କୃପାରୁ ବହୁତ ଶୀଘ୍ର ମନ୍ଦିର ପ୍ରତିଷ୍ଠା ହେବ। ଖୁସି, ଯେମିତି କୁହାଯାଏ, ସମୁଦ୍ର ଢେଉ ତ ବାଲ୍ଟି ଆଣିଲେ କେହି ଦେଖିପାରିବେନି, ଅନୁଭବ କରିପାରିବେନି। ଖୁସିର ଲହରୀ, ମୁଁ ନୁହେଁ, ଆମର ଆବାଳ ବୃଦ୍ଧ ବନିତା ସମସ୍ତେ ଖୁସି ଅଛନ୍ତି। ଆପଣ ଦେଖୁଥିବେ, ରଥ କାମ ପାଖାପାଖି ସରିଗଲାଣି ଆଉ ବହୁତ ଖୁସି ଅଞ୍ଚଳବାସୀ। ସମସ୍ତଙ୍କ ଅପେକ୍ଷା, ଏ ପଞ୍ଚାୟତବାସୀ, ଶାହପୁର ପଞ୍ଚାୟତବାସୀ ସମସ୍ତେ ଅପେକ୍ଷା କରିଛନ୍ତି ପବିତ୍ର ରଥ ଦଉଡ଼ି ଛୁଇଁବା ପାଇଁ। ମୋ ନାଁ ସନ୍ଦୀପ କର। ଏ ବାଲିପଡ଼ିଆ ଗ୍ରାମର ନିବାସୀ, ପ୍ରଭୁଙ୍କର ସେବକ। ଏ ରଥଯାତ୍ରା ଦୀର୍ଘ ଆମ ପ୍ରାୟ 60-65 ବର୍ଷ ହେବ। ବହୁତ ବହୁତ ପୁରୁଣା, ବହୁତ ଦିନର, ଆମ ଜେଜେବାପା ଅମଳର। ଇଏ ପ୍ରଭୁଙ୍କ ଲୀଳା ବହୁତ ବିଖ୍ୟାତ। ପ୍ରସ୍ତୁତି ଅତି ସୁଚାରୁ ରୂପେ ତ ଆପଣମାନେ ଦେଖୁଛନ୍ତି। ଆମର ବିଶ୍ୱକର୍ମା ସେବକ ବହୁତ ଦିନ ହେଲାଣି ଲାଗିଛନ୍ତି, ମା କୃପାସିନ୍ଧୁ ମହାରଣା ଏବଂ ଆମର ସମସ୍ତ ଗ୍ରାମବାସୀମାନଙ୍କର ସହଯୋଗରେ ବହୁତ ସୁନ୍ଦର ଭାବରେ ପ୍ରସ୍ତୁତି ଆରମ୍ଭ ହେଇଛି ଏବଂ ଚାଲିଛି। ରଥ ପ୍ରାୟ ପୂର୍ଣ୍ଣ ପର୍ଯ୍ୟାୟକ୍ରମେ ସମାପ୍ତି ଉପରେ ଏବଂ ଖୁବ୍ ବହୁତ ସୁନ୍ଦର ସୁଚାରୁ ରୂପରେ ରଥଯାତ୍ରା ଆମର ଏଠି ହେବ। ଆମର ପାଖାପାଖି ବହୁତ ନିକଟସ୍ଥ ସମସ୍ତ ଗ୍ରାମ ଏବଂ ପାଖ ପଞ୍ଚାୟତରୁ ବି ଲୋକ ବି ଆସନ୍ତି। ପାଖାପାଖି 3-4 ହଜାର ଲୋକ ଏଠାରେ ଉପସ୍ଥିତ ରୁହନ୍ତି। ପ୍ରଶାସନଙ୍କ ତରଫରୁ ବି ସହଯୋଗ ଆମକୁ କରାଯାଏ। ଆମର ସରପଞ୍ଚ, ସ୍ଥାନୀୟ ସରପଞ୍ଚ ଏବଂ ଆମର ସ୍ୱାଧୀନ ସ୍ୱାଧୀନ ମହାନ୍ତି ଭାଇ, ଆମର ଏସବୁ ସମସ୍ତେ ମିଶି ଏଠାରେ ବହୁତ ସହଯୋଗ କରନ୍ତି ଏବଂ ଆମର ଗାଁର ଉଦୀୟମାନ ପିଲାମାନେ ବି ବହୁତ ଏଠାରେ ନିଜର କର୍ମଦାନ କରି ଏହାକୁ ସୁଚାରୁ ରୂପେ ସମ୍ପାଦନ କରନ୍ତି। କୁମାର ପଣ୍ଡା, ଏଇ ଗ୍ରାମର ବାସୀ। ଦୀର୍ଘ 60, 65, 70 ବର୍ଷ ହେଲା ରଥଯାତ୍ରା ଚାଲିଛି, ସୁଚାରୁ ରୂପରେ ଚାଲିଛି। ଏଇଟା ସବୁଠାରୁ ପୁରୁଣା ଅନୁଷ୍ଠାନ। ଏଥିରେ ମ୍ୟାନେଜମେଣ୍ଟ ଆମ ଗ୍ରାମବାସୀ ବୃନ୍ଦ ପ୍ଲସ୍ ଆମର ସରପଞ୍ଚ ଶାରଦା ପ୍ରସାଦ ମହାନ୍ତି, ସ୍ୱାଧୀନ ମହାନ୍ତି, ଆମର ଯିଏ ରାଜା ଅଛନ୍ତି ଜ୍ଞାନେନ୍ଦ୍ର ମହାନ୍ତି, ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟଟା ସୁଚାରୁ ରୂପେ ମିଳୁଛି। ପ୍ରଶାସନ ସହଯୋଗ ମିଳୁଛି। ଏଠି ଏଠି ତ ରଥଯାତ୍ରାରେ ଆମର ପାଖାପାଖି 2-3 ହଜାର ପାଖେ ଲୋକ ସଂଖ୍ୟା ସମାଗମ ହୁଅନ୍ତି ଆଉ ରଥ ଖୁବ୍ ମାନେ ସୁରକ୍ଷିତରେ ଆମ ମାଉସୀ ମା ଘରକୁ ଯାଆନ୍ତି। ଦିବାକର ମହାନ୍ତି। 65 ବର୍ଷ ହେବ ଆଜ୍ଞା ହେଉଛି। ଆମେ ଚାକିରିଆ ଲୋକ ବି ଅଛନ୍ତି, ସାହାଯ୍ୟ କରୁଛନ୍ତି। ଆମେ ଆମର ଗାଁ ଗୁଣ୍ଡମାନେ ସମସ୍ତେ ସାହାଯ୍ୟ କରୁଛନ୍ତି। ଏମିତି ସବୁ ଚାଲିଛି, ଏ ବର୍ତ୍ତମାନ ଚାଲିଛି। ଆମ ସରପଞ୍ଚ ବି ଙ୍କର ବହୁତ ସାହାଯ୍ୟ ସମର୍ଥନ ଚାଲିଛି। ଏମିତି ହେଇକି ଏ ରଥଟି ଚାଲିଛି ବର୍ତ୍ତମାନ। ସିଏ ସାହାଯ୍ୟ ସମର୍ଥନ କରି ଏ ମନ୍ଦିରଟି କରୁଛନ୍ତି। ଆମ ବିଜେଡ଼ି ସରକାର ଥିଲା ଅବସ୍ଥାରେ ସିଏ ସେ ସେ କରିଥିଲେ, ଆରମ୍ଭ କରିଥିଲେ। ଏବେ ବି ସିଏ ସିଏ ନ ଯିବାରୁ ସିଏ ବି ନିଜେ ତାଙ୍କର କରୁଛନ୍ତି ମନ୍ଦିର। ଏପର୍ଯ୍ୟନ୍ତ ବି କରୁଛନ୍ତି। ଭଲ ହଉ, ମନ୍ଦ ହଉ, ସିଏ ବି ବର୍ତ୍ତମାନ କରୁଛନ୍ତି। ସେ କାଳ କାଳ ପାଇଁ ବି ତାଙ୍କର ଜୀବିତ ଆଉ ଇଏ ରହିଲା ରହିଲା। ମୋ ନାଁ ଅଲେଖ ବେହେରା। ଆମ ଘର ଶାହପୁର ପଞ୍ଚାୟତ ଆଉ ବାଲିପଡ଼ିଆ। ଇଏ ଆମ ରଥଯାତ୍ରା 60-70 ବର୍ଷ ହେବ ଚାଲିଛି। ଆମେ ସେତେବେଳକୁ ଜନ୍ମ ନଥିଲା, ତ ଜେଜେବାପା ସବୁ କରିଥିନି। ଚାନ୍ଦା ଫାନ୍ଦା କରି କରନ୍ତି। ତାପରେ ବଡ଼ ବଡ଼ିଆ ଲୋକ ସବୁ ସହଯୋଗ କରିଛନ୍ତି, ପ୍ରଶାସନ ବି ସହଯୋଗ କରିଛି। ଆଉ ଏବେ ଧୁମଧାମ କରି ଚାଲିଛି ରଥଯାତ୍ରା। ଲୋକ ବି ପଚାରନ୍ତି ରଥଯାତ୍ରା କେତେ ଦିନ ରହିଲା। ଆଉ ଆଉ ସମସ୍ତେ ସମସ୍ତଙ୍କ ମନରେ ଗୋଟେ ଚିନ୍ତା ଥାଏ, ରଥଯାତ୍ରା କେବେ ଆଉ କେବେ ହେବ, ପ୍ରଭୁଙ୍କର ଧରି ଟାଣିବୁ। ଏଇଟା ଆମେ ବି ଜାଣି କଳ୍ପନା କରିନଥିଲୁ ଏମିତି ଏତେ ଶୀଘ୍ର ମନ୍ଦିର ହେଇଯିବ ବୋଲି। ଆଉ ଠାକୁରଙ୍କର ଆଶୀର୍ବାଦ, ଗ୍ରାମବାସୀଙ୍କର ବି ସହଯୋଗ, ଆ ଦ୍ୱାରା ଏତେ ଫୁର୍ତ୍ତି। ମିସ୍ତ୍ରୀ ବି ଯେଉଁ ତିଆରି କରୁଛନ୍ତି, ସିଏ ବି ଜାଣିପାରିଲେନି ଯେ ଆମେ ଏତେ ଆଡ଼େ ମନ୍ଦିର କରୁଛୁ, ଏ ମନ୍ଦିର ଏତେ ଶୀଘ୍ର ହେବ ବୋଲିକି ଏ ଜାଗାରେ ଆମେ ବି ଏବେ କଳ୍ପନା କରିପାରିନୁ। ପ୍ରକାଶ ମହାନ୍ତିଙ୍କ ସହଯୋଗରେ ଇଏ କାମଟା ଧୁମଧାମ କରି ଚାଲିଛି। ମୋ ନାଁ ଦୀନବନ୍ଧୁ, ମୋ ଘର ନୟାଗଡ଼। ମିସ୍ତ୍ରୀ, ମନ୍ଦିର କାମ କରେ। ଇଏ ନିହାତି 2 ବର୍ଷ ପାଖାପାଖି କାମ ଚାଲିଛି। ଗ୍ରାମବାସୀଙ୍କର ସହଯୋଗ ଆଉ ଏମିତି କେତେ ଲୋକ ଅଛନ୍ତି, ଭଲ ଭଲ ଲୋକ, ବଡ଼ ବଡ଼ ଲୋକମାନେ ସହଯୋଗ କରନ୍ତି। ତା ମାଧ୍ୟମରେ ସବୁ କାମ ଚାଲିଛି ଆଉ